ଲଗେଇବା ପଡ଼ିବ ଦାସ ଭାଇ ଆପଣ ଫଟୋ କେମିତି ଦାସ ଭାଇ କିଛି କୁହନ୍ତୁ ଆମେ ବର୍ତ୍ତମାନ ବାହାରିଲେ ହଁ ଭିଡ଼ିଓଟେ କର ରବୀନ୍ଦ୍ର ରବୀନ୍ଦ୍ର ଟିକେ ଭିଡ଼ିଓ କର ଭଲ ରାଉଡ଼ିରେ ରବୀନ୍ଦ୍ର ହେଲାନି ତମ ଖାଲି ତମ ଫଟୋ ଆଣି ଜାଣିଦି ଭାଇ ନା ଅନ୍ୟାୟ କରୁଛ ତମ ଫଟୋ କେବଳ ତମେ ଆଣ ଛାଡ଼ ଗ୍ରୁପରେ ଆକୁ ଟିକେ ଆଡ଼ କରିଦେଲନି हेलो सेठी भी लाइन दवा पड़ी हाँ सेठी भी लाइन जीवन था लाइन का शिवानंद मेमोरियल ये लाइन कन्याकुमारी